ଟାରିଫ୍ କମେଇବା ପାଇଁ ବାଧ୍ୟ ହେଲେ, କାରଣ ଟ୍ରମ୍ପ ଯେତେବେଳେ ଟାରିଫ୍ ଦାଦାଗିରି ଆରମ୍ଭ କରିଥିଲେ, ବୋଧହୁଏ ଭାବିଥିଲେ ଯେ ସମସ୍ତେ ସେଇ ଟାରିଫ୍ ମାଡ଼ରେ ଚେପା ହୋଇଯିବେ ଏବଂ ଯାହା ସେ ଚାହୁଁଛନ୍ତି ସେୟା ସବୁକିଛି ହେବ। କିନ୍ତୁ ସେଭଳି ସ୍ଥିତି ହେଲା ନାହିଁ, ଯେଉଁଥିପାଇଁ ଟାରିଫ୍ ସତ୍ତ୍ୱେ ମଧ୍ୟ ବାଣିଜ୍ୟ ବ୍ୟବସାୟ ଜାରି ରହିଲା। ତାର ପ୍ରତିକୂଳ ପ୍ରଭାବ ଓଲଟା ଆମେରିକା ଉପରେ ହିଁ ପଡ଼ିଲା। ସେଇଥିପାଇଁ ବୋଧହୁଏ କୁହାଯାଉଛି ଟ୍ରମ୍ପଙ୍କ କାଳେ ମିଜାଜ ଟିକେ ବଦଳିଲା। 200ରୁ ଅଧିକ ସାମଗ୍ରୀ ଉପରେ ଶୁଳ୍କ କମ୍ କରିବା ପାଇଁ ଟ୍ରମ୍ପ ବାଧ୍ୟ ହୋଇଛନ୍ତି। ଟ୍ରମ୍ପଙ୍କ ଏଭଳି ପଦକ୍ଷେପ ଆମେରିକା ଉପଭୋକ୍ତାଙ୍କୁ ମହଙ୍ଗା ମାଡ଼ରୁ ସମ୍ୟକ ଆଶ୍ୱସ୍ତି ଦେବ ବୋଲି ଆଲୋଚନା କରାଯାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅନେକ କୃଷି ଆମଦାନୀ ଉପରେ ଶୁଳ୍କ ହ୍ରାସ କରିଛନ୍ତି। ମାଂସ, ଟମାଟୋ, କଫି, କଦଳୀ ଭଳି ଉତ୍ପାଦଗୁଡ଼ିକରୁ କିଛି ପ୍ରତିଶତ ଟାରିଫ୍ କମ୍ କରିବା ପାଇଁ ବାଧ୍ୟ ହୋଇଛନ୍ତି। ଟ୍ରମ୍ପଙ୍କ ଦ୍ୱାରା ଲାଗୁ କରାଯାଇଥିବା ଶୁଳ୍କ ଆମେରିକା ଉପରେ ପ୍ରତିକୂଳ ପ୍ରଭାବ ପକାଉଛି, ଯାହାଦ୍ୱାରା ଲୋକଙ୍କ ପକେଟକୁ ବାଧୁଛି। ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି, ଇନଫ୍ଲେସନ୍ ବଢ଼ୁଛି, ଜନସାଧାରଣଙ୍କ ତେଣୁ ଅସନ୍ତୋଷ ବି ବଢ଼ିବାରେ ଲାଗିଛି। ତେଣୁ ଏହି ଭିତରେ ଟ୍ରମ୍ପ ବାଧ୍ୟ ହୋଇ ଏଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି, ଯାହାକୁ ଦୃଷ୍ଟିରେ ରଖି ଟ୍ରମ୍ପ ଶୁଳ୍କରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଛନ୍ତି। ଅନେକ କୃଷି ଆମଦାନୀ ଉପରେ ଶୁଳ୍କ ହ୍ରାସ କରିବା ଲାଗି ଗୋଟେ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶରେ ସ୍ୱାକ୍ଷର କରିଛନ୍ତି, ଏକ୍ଜିକ୍ୟୁଟିଭ୍ ଅର୍ଡ଼ରରେ। ଏହି ନିର୍ଦ୍ଦେଶ ଗୁରୁବାରଠାରୁ କାର୍ଯ୍ୟକାରୀ ହୋଇଛି।